ଆପଣ ସମ୍ପୂର୍ଣ୍ଣ ରୂପେ ଶାକାହାରୀ ନୁହନ୍ତି। ଯଦି ତାହେଲେ ଏବେ ଚିନ୍ତା କରିବାର ସମୟ ଆସିଯାଇଛି, କାରଣ ଆପଣଙ୍କ ଖାଇବା ପ୍ଲେଟରେ ଥିବା ମାଛ ଥାଳିରେ ମାଇକ୍ରୋପ୍ଲାଷ୍ଟିକ୍ ଥାଇପାରେ। କେବଳ ଏତିକି ନୁହେଁ, ଆଉ ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ମାଇକ୍ରୋପ୍ଲାଷ୍ଟିକ୍ ସୋରିଷ ମଞ୍ଜି ଅପେକ୍ଷା ଏକ ଚତୁର୍ଥାଂଶ ଛୋଟ। ଏହି ବିଷାକ୍ତ ମାଇକ୍ରୋପ୍ଲାଷ୍ଟିକ୍ ଦେଶର 7ଟି ପ୍ରସିଦ୍ଧ ଖାଇବା ମାଛରେ ଦେଖିବାକୁ ମିଳିଛି। ନ୍ୟାସନାଲ୍ ସେଣ୍ଟର ଫର୍ କୋଷ୍ଟାଲ ରିସର୍ଚ୍ଚ ଏନେଇ ଖୁଲାସା ବି କରିଛି। ଚେନ୍ନାଇର ମରିନା ବିଚ୍ରେ ଯେଉଁ ସବୁ ମାଛ ଧରା ହୋଇଛି, ସେଥିମଧ୍ୟରୁ 80% ମାଛ ଭିତରେ ବିଷାକ୍ତ ମାଇକ୍ରୋପ୍ଲାଷ୍ଟିକ୍ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମାଛରୁ ମିଳିଥିବା ଏହି ବିଷ ଶରୀର ପାଇଁ ବହୁ କ୍ଷତିକାରକ। ଏହା ମାଛ ଶରୀରରେ ସୂତା ଖଣ୍ଡ ଭଳି ଏବଂ ଜାଲ ଆକାରରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଥାଏ। ଆପଣଙ୍କୁ ଏଇଠି ଆଉ ଏକ ସୂଚନା ଦେଉଛୁ ଯେ ଏହି ପ୍ରକାର ମାଛ ଚେନ୍ନାଇର ପାଟିକମ୍ ମାର୍କେଟରେ ବେଶୀ ଦେଖିବାକୁ ମିଳିଛି। ମାଛ ପେଟରେ ଏଭଳି ବିଷାକ୍ତ ରହିବାର କାରଣ ଯେ ମାଛମାନେ ଲାଲ ଜିନିଷକୁ ଦେଖି ତାଙ୍କର ଖାଦ୍ୟ ବୋଲି ଭାବି ଗିଳି ଦେଇଥାନ୍ତି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏପରିକି ଓଡ଼ିଶାର ଉପକୂଳରେ ଧରାଯାଉଥିବା ମାଛରେ ମାଇକ୍ରୋପ୍ଲାଷ୍ଟିକ୍ ଥିବା ନଜିର ବି ରହିଛି। ତେବେ ବଡ଼ ମାଛଗୁଡ଼ିକ ଖାଇବା ପୂର୍ବରୁ ମାଇକ୍ରୋପ୍ଲାଷ୍ଟିକ୍କୁ କଢ଼ା ଯାଇପାରିବ, ହେଲେ ଛୋଟ ମାଛରୁ ଏହି ବିଷକୁ କାଢ଼ିବା ଏତେ ସମ୍ଭବ ନୁହେଁ। ଏହି ବିଷାକ୍ତ ମାଛ ମଣିଷର ଖାଦ୍ୟ ନଳୀକୁ ବ୍ଲକେଜ୍ ବି କରିପାରେ। ଏହି ମାଇକ୍ରୋପ୍ଲାଷ୍ଟିକ୍କୁ ଟୁଥପେଷ୍ଟ ଏବଂ ବିଭିନ୍ନ କସ୍ମେଟିକ୍ରେ ଉପଯୋଗ କରାଯାଇଥାଏ। ତେବେ ଏହା ମାଛର ଗାଲିରେ ନୁହେଁ, ବରଂ ମାଂସପେଶୀକୁ ବେଶୀ ପ୍ରଭାବିତ କରିଥାଏ, ଯାହାକୁ ସଫା କରିବା କଷ୍ଟକର ହୋଇପଡ଼େ। ତେବେ ଏହି ମାଇକ୍ରୋପ୍ଲାଷ୍ଟିକ୍ ଇଣ୍ଡିଆନ୍ ମାକ୍ରେଲ୍, ଗ୍ରେଟର୍ ଲିଜର୍ଟ, ବାରାକୁଡ଼ା, ଗୋଲ୍ଡେନ୍ ଫିସ୍ରେ ଏଭଳି ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।